ଆଜିକାଲିର କିଛି ବୋହୂ ଏମିତି ଅଛନ୍ତି, ସଂସ୍କାର କ'ଣ ସେମାନେ ସେ ସ୍କୁଲ ଆଡ଼େ ମାଡ଼ି ଯାଇନାହାନ୍ତି। ସକାଳ ହେଲେ ଶ୍ୱଶୁର ପେନ୍ସନ୍ ପଇସାରେ ଆସୁଥିବା କ୍ଷୀର, ଚିନି, ଚା'ପତି, ଗ୍ୟାସ୍ରୁ ତିଆରି ଚା' ଟିକେ ଦେବେ ବୋଲି ତାଙ୍କର ବହୁତ ହୁନ୍ଦର। ଚା' ଟିକେ କରିଦେବା ପାଇଁ କିଏ କହିବ ମୁଁ ଛୁଆ ସେବା କରୁଛି, କିଏ କହିବ ମୁଁ ଗାଧେଇ ନାହିଁ, କିଏ କହିବ ମୋ ଧିଅ ଖରାପ। ହେଲେ ଯିଏ ଜଣକ ଦବ ମନରେ ତାର ବହୁତ ଦ୍ୱିଧା। ଶାଶୁ ଶ୍ୱଶୁରଙ୍କୁ ଏମିତି ବ୍ୟବହାର କରୁଥିବେ ଯେ ସତେ ଯେମିତି ଶ୍ୱଶୁର ତିଆରି ଘରେ ସିଏ ରହୁନାହାନ୍ତି, ତାଙ୍କ ସ୍ୱାମୀ ତିଆରି ଘରେ ବାପ ମା' ରହୁଛନ୍ତି। ଏ ମୁହଁରେ ଦାନ୍ତ ଦେଖେଇକି ଟିକେ ଯଦି ଚା' ଟିକେ ଜଳଖିଆ ଟିକେ ତିଆରି କରିକି ଦେବେ, ତାଙ୍କ ମନରେ କେତେ ଗରଗର। ଏ ଶାଶୁ ଶ୍ୱଶୁର ଦୁଇଟା ଖାଲି ବରାଦ କରୁଛନ୍ତି, ଖାଲି ଆମେ ଆଙ୍କରି ସେବା କରୁଥିବୁ। କେବଳ ସେତିକି ନୁହେଁ, ଯଦି ଘରକୁ କୁଣିଆଟାଇ ଆସିଗଲା, ଦିନକରୁ 2 ଦିନ ରହିଗଲା, ସାଇ ପଡ଼ିଶାଙ୍କ ଆଗରେ ଆରମ୍ଭ କରିଦେବେ, ଏ ଘରଟାରେ ଏତିକି କାମ କରି କରି ଅଣ୍ଟା ବଥା ହେଲାଣି। କିଛି ବୋହୂ ଅଛନ୍ତି, ତାଙ୍କର 10ଟା ମୁହଁ 10ଟା ରୂପ। ଶାଶୁ ଶ୍ୱଶୁରଙ୍କୁ ଟାଇମ୍ରେ ଖଣ୍ଡେ ଖାଇବାକୁ ଦେବେ କି ନାହିଁ, ସଜଧଜ ହେଇ ଓଠରେ ଲିପଷ୍ଟିକ୍ ପୁଳେ ବୋଳି ମନ୍ଦିର ବାହାରି ପଡ଼ିବେ। ଆରେ ଘରେ ଥିବା ସୁନା ଠାକୁରଙ୍କ ଯତ୍ନ ନ ନେଇ ମନ୍ଦିର ଦୌଡ଼ ତ ଦେଖେଇ ହେବ। ଯେଉଁ ବୋହୂ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ ନ କରେ, ସେ ଶାଶୁ ଘରେ ରଖେଇ ଛାଡ଼ିଯାଏ। ଆପଣ ଦେଖୁଥିବେ କିଛି ପୁଅ ଅଛନ୍ତି, ଶାଶୁ ଶ୍ୱଶୁର କେଉଁଦିନ ମରିବେ ଖାଲି ଦିନ ଗଣୁଥିବେ। ସେମାନେ ମଲେ କି ଶାନ୍ତିରେ ରହିବେ। ସେମାନେ କେବେ ଶାନ୍ତିରେ ରହିପାରିବେ ନାହିଁ, ଯାହା ପାଇଁ ଶାଶୁ ଶ୍ୱଶୁରଙ୍କ ଆଖିରେ ପୁଳା ପୁଳା। ଆରେ ଏକଥା କାହିଁ ଭୁଲିଛ? ଆଜି ତୁମେ ଯାହାକୁ ଶାଶୁ ଶ୍ୱଶୁରଙ୍କୁ କରୁଛ, କାଲି ତମ ପୁଅ ତୁମକୁ ସେଇଆ କରିବ। ଏବେ ସମୟ ଅଛି, ସୁଧୁରିଯାଅ। ଯଦି ଶାଶୁ ଶ୍ୱଶୁର ତୁମ ଉପରେ ସନ୍ତୁଷ୍ଟ ରହିଲେ ନା, ଦୁନିଆର କୌଣସି ତାକତ ନାହିଁ ତମର କ୍ଷତି କରିପାରିବ। କର୍ମ ଠିକ୍ ସେ କର, ଫଳ ଭଲ ମିଳିବ। ତୁମ କର୍ମଫଳ ଭୋଗୁଥିବା ବେଳେ ବନ୍ଧୁବାନ୍ଧବଙ୍କ ଦୋଷ ଦିଅ ନାହିଁ। ସର୍ବଶେଷରେ ଏତିକି କହିବି, ଆହୁରି ଗୋଟେ କଥା ଲକ୍ଷ୍ୟ କରିବେ। କିଛି ପୁଅ ଅଛନ୍ତି, ବାପ ମା'ଙ୍କ ପିଛା ଟଙ୍କାଟାଏ ଖର୍ଚ୍ଚ କରିବେନି। ସ୍ତ୍ରୀ ପାଇଁ ଲୁଚାଇକି ଖାଇବା ଆସୁଥିବ। ସ୍ତ୍ରୀ ସିନା ଖାଇଲେ ବଳ ହେଲେ ତା ବାପ ମା' ସାଙ୍ଗରେ ଲଢ଼ିବ। ନିଜ ମନକୁ ଥରେ ପଚାରିବ, ଆଜି ତମେ ବାପ ମା'ଙ୍କ ପାଇଁ ଯେଉଁ କପଟ କରୁଛ, ପିଲାଦିନ କଥା ମନେ ପକାଅ। ବାପ ମା' ତମ ପାଇଁ ସେଇ କପଟ କରୁଥିଲେ କି? ଯଦି ସାଇ ପଡ଼ିଶା କି ବନ୍ଧୁବାନ୍ଧବଟେ କି ଭଲ ଜିନିଷଟାଏ ଆଣୁଥିଲା, ମା' ନିଜେ ନ ଖାଇ ତମମାନଙ୍କ ପାଇଁ ରଖୁଥିଲା। ତୁମେ କେମିତି ବାହା ହେବ, କେମିତି ଚାକିରି ପାଇବ, ସେଥିପାଇଁ ମା' ହିଁ ଦୌଡ଼ୁଥିଲା ଏ ମନ୍ଦିରରୁ ସେ ମନ୍ଦିର। ଆହୁରି କିଛି ବୋହୂଙ୍କ ଲକ୍ଷ୍ୟ କରିବେ, ନିଜର ସଣ୍ଠଣା ନାହିଁ ଶାଶୁ ଘରେ, କିନ୍ତୁ ବାପ ଘରକୁ ଗଲେ ଭାଉଜଙ୍କ ଉପରେ ତାଗିଦ। ମା' ବାପାଙ୍କ ସେବା କରିବୁ, ତାଙ୍କୁ ଖାଇବାକୁ ଦେଲା ପରେ ଖାଇବୁ। ନିଜେ ପଛେ ଶାଶୁ ଶ୍ୱଶୁରଙ୍କୁ ଖାଆନ୍ତୁ ନ ଖାଆନ୍ତୁ, ନିଜେ ଆଗ ଖାଇ କବାଟ ଆଉଜେଇ ଗ୍ରାସେ ଭୋଜନ କରିଦେଇ ମୋବାଇଲ ଖେଞ୍ଚୁଥିବେ। ଶାଶୁ ଆଡ଼େ ଖାଇବାକୁ ମାଗି ମାଗି ତଣ୍ଟି ଶୁଖିବଣି। ତେଣୁ ସୁଧୁରି ଯାଅ ବୋହୂମାନେ, ଯେଉଁମାନେ ଏମିତିଆ କାମରେ ଲିପ୍ତ ଅଛ। ଆଇନ କାନୁନ କେବଳ ତମ ପାଇଁ ନାହିଁ, ଶାଶୁ ଶ୍ୱଶୁରଙ୍କ ପାଇଁ ବି ଅଛି। ନମସ୍ତେ, ଭଲରେ ରୁହ ସମସ୍ତେ।